ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ସେ ଯେ ଗୋଟେ ମହିଳାକୁ ରାୟଗଡ଼ା ନିର୍ବାଚନରେ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ ଏବଂ ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ ଆମର ସାଂଗଠନିକ ସମ୍ପାଦକ ବବି ଦାସ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ଏବଂ ଆମର ଅବଜର୍ଭର ଆମର ଅତନୁ ସବ୍ୟସାଚୀ ନାୟକ ମହୋଦୟ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ ଆମର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମର ବରିଷ୍ଠ ନେତା ଆମର ଭାସ୍କର ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବିଧାୟକମାନଙ୍କୁ ମଧ୍ୟ ଆମର ଜିଲ୍ଲାର ସମସ୍ତ ବିଧାୟକଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ଏବଂ ଆମ ଜିଲ୍ଲାର ସମସ୍ତ କର୍ମୀଙ୍କୁ ଏବଂ ଆମର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଜିଲ୍ଲାବାସୀଙ୍କୁ ଏବଂ ରାୟଗଡ଼ା ନିର୍ବାଚନବାସୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ଆଶୀର୍ବାଦରେ ଆଜି ମୁଁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରାର୍ଥିନୀ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଭାବରେ ଏବଂ ଆଶା କରିଛି ମୁଁ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିପୁଳ ସଂଖ୍ୟାରେ ଆମର ଯେତିକି ସମର୍ଥନ ଅଛି ଆମ ଜନସାଧାରଣଙ୍କ ଯେଉଁ ସମର୍ଥନ ଭଲ ପାଇବାକୁ ନେଇକି ମୁଁ ଆଗକୁ ଯିବି ଏବଂ ସେମାନଙ୍କ ସେବା ପାଇଁ ସବୁବେଳେ ତତ୍ପର ରହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଗୁଡ଼ିକ କରିଛନ୍ତି ଲୋକାଭିମୁଖ ଯୋଜନାଗୁଡ଼ିକ ହେଇଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ଯୋଜନାଗୁଡ଼ିକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଆଗରୁ ମଧ୍ୟ ପହଞ୍ଚିଛୁ ଏବଂ ଆଗକୁ ମଧ୍ୟ ପହଞ୍ଚିବୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜନସାଧାରଣଙ୍କର ସେବାରେ ସବୁବେଳେ ରହିବୁ ତାଙ୍କର ଯାହା ଅସୁବିଧା ଅଛି ଆମେ ସେଗୁଡ଼ାକ ସମାଧାନ କରିବୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆମ ଯୁବକ ମହିଳା ଛାତ୍ର କୁହନ୍ତୁ ସମସ୍ତେ ଆମର ତତ୍ପର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାଗୁଡ଼ିକ ନେଇକି ଆମେ ସମସ୍ତେ ମିଳିମିଶି ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଆମେ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ସମସ୍ତ ମହିଳା ଯୁବ ଛାତ୍ର ସମସ୍ତେ କର୍ମକର୍ତ୍ତା ଏକଜୁଟ୍ ହୋଇକି ଆମେ ନିର୍ବାଚନ ଲଢ଼ିବୁ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ସୁପ୍ରିମ୍ ସିଏ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇଭଳିଆ କାମ କରିବୁ ଏବଂ ସେଇଭଳିଆ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ।